ବ୍ରହ୍ମପୁର ମହାନଗରର ବିଭିନ୍ନ ଟ୍ରାଫିକ୍ ଭିଡ଼କୁ ଦୃଷ୍ଟିରେ ରଖି ମଙ୍ଗଳବାରଠାରୁ ପାଞ୍ଚଟି ମହାବିଦ୍ୟାଳୟର 100 ଜଣ ଛାତ୍ରଛାତ୍ରୀ ବିଭିନ୍ନ ଛକରେ 3 ଘଣ୍ଟା ଲେଖାଏଁ ଡ୍ୟୁଟି ଆରମ୍ଭ କରିଛନ୍ତି। ପ୍ରତିଦିନ ଏହି ଛାତ୍ରଛାତ୍ରୀମାନଙ୍କୁ 100 ଟଙ୍କା ଲେଖାଏଁ ପ୍ରାପ୍ୟ ପ୍ରଦାନ କରାଯାଉଛି। ପ୍ରଥମ ଦିବସରେ ଟ୍ରାଫିକ୍ ଡିଏସ୍ପି ନିରୋଧ କୁମାର ପଲ୍ଲାଇ ଓ ଅନ୍ୟାନ୍ୟ ଟ୍ରାଫିକ୍ ଅଧିକାରୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଟ୍ରାଫିକ୍ର ନିୟମ ସମ୍ପର୍କରେ ଅଧିକ ତାଲିମ ଦେଇ ଉତ୍ସାହିତ କରୁଛନ୍ତି। ତେବେ ମହାନଗରର ବହୁ ଜନସାଧାରଣ ହେଲମେଟ୍ ପରିଧାନ କରୁନଥିବା ପରିଲକ୍ଷିତ ହୋଇଛି। ଏହି ଛାତ୍ରଛାତ୍ରୀମାନଙ୍କୁ ହେଲମେଟ୍ ନ ପିନ୍ଧୁଥିବା ଚାଳକମାନଙ୍କୁ ଧରିବା ପାଇଁ ଅଧିକାର ଦିଆଯାଏ ନାହିଁ। ତେବେ ବେଆଇନ ଭାବେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କ ଉପରେ ଜରିମାନା ଆଦାୟ କରାଯାଉଛି ବୋଲି ଟ୍ରାଫିକ୍ ଡିଏସ୍ପି ପଲ୍ଲାଇ କହିବା ସହ ଜନସାଧାରଣ ସର୍ବଦା ହେଲମେଟ୍ ପରିଧାନ କରିବା ଉଚିତ ବୋଲି ପରାମର୍ଶ ଦେଇଛନ୍ତି। ଯେ ଡ୍ୟୁଟି କରାଯାଉଛି, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେମାନଙ୍କୁ ହେଲମେଟ୍ ପିନ୍ଧିବାକୁ କହୁଛୁ, ଆଉ ଯେଉଁମାନେ 3 ଜଣ ଯାଉଛନ୍ତି ସେମାନଙ୍କୁ 2 ଜଣ କିମ୍ବା ଜଣେ ଯିବାକୁ କହୁଛୁ। ଆଉ ଲାଇନ୍ କ୍ଲିୟର ରଖି, ଆମର ଡ୍ୟୁଟି ହେଲା ଲାଇନ୍ କ୍ଲିୟର ରଖିବା ଆଉ ଲୋକମାନଙ୍କୁ ସଚେତନ କରିବା। ସେମାନଙ୍କୁ ଆମେ ସଚେତନ କରାଉଛୁ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ ବୋଲି, ନହେଲେ ଦୁର୍ଘଟଣା ହେବାର ସମ୍ଭାବନା ବହୁତ ଅଛି, ସେଥିପାଇଁ ହେଲମେଟ୍ ପିନ୍ଧିବାକୁ ଉପଦେଶ ଦେଉଛୁ। ଆଜିଠାରୁ ଆମର ବିଭିନ୍ନ କଲେଜର, ଆମ ସହରର ବିଭିନ୍ନ ପ୍ରତିଷ୍ଠିତ 5ଟି କଲେଜର 100 ଜଣ ପିଲା ଟ୍ରାଫିକ୍ ନିୟନ୍ତ୍ରଣ ଇଏରେ ଲାଗିଛନ୍ତି, ଡ୍ୟୁଟି ଲାଗିଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ରୋଡ୍ ମ୍ୟାନେଜମେଣ୍ଟ ଆଣ୍ଡ ରୋଡ୍ ୟୁଜର୍ସ ଏଜୁକେସନ୍ ବିଷୟରେ ସେମାନଙ୍କର ନଲେଜ୍ ବଢ଼ିବା, ସେମାନେ କେମିତି ଡେଭଲପ୍ କରିବେ ତାଙ୍କର ପର୍ସନାଲିଟିର ଅନ୍ତର୍ନିହିତ ଗୁଣକୁ ଡେଭଲପ୍ କରି ସମାଜ ସେବା କେମିତି ମନୋବୃତ୍ତି ରହିବ, ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ନା ଆମର ତ ରୀତିମତେ ଚାଲିଛି, ଆୱାରନେସ୍ ଚାଲିଛି, ଆମେ ରୀତିମତେ ଚେକିଂ ବି କରୁଛୁ। ଆଉ ବ୍ରହ୍ମପୁର ସିଟିର ଯେଉଁମାନେ ମାନେ ନିଜକୁ ସୋ କଲ୍ ଲାର୍ଣ୍ଣ ପର୍ସନ୍ ବୁଲାଉଛନ୍ତି, ସେମାନେ ଯେପର୍ଯ୍ୟନ୍ତ ହେଲମେଟ୍ ପିନ୍ଧିବା ଅଭ୍ୟାସ କରିବେ ନାହିଁ ବା ପିନ୍ଧିବା ଆରମ୍ଭ କରିବେ ନାହିଁ ସେ ପର୍ଯ୍ୟନ୍ତ ଟିକେ କଷ୍ଟ ହେବ। ତଥାପି ଆମର ଚେଷ୍ଟା ଚାଲିଛି, ବହୁତ ଦିନରୁ ଚେଷ୍ଟା ଚାଲିଛି, ଆମେ ଆୱାରନେସ୍ କରୁଛୁ, ପ୍ରତ୍ୟେକ ଲୋକଙ୍କୁ ବୁଝାଉଛୁ ହେଲମେଟ୍ ପିନ୍ଧେଇବାର ଉପକାରିତା କ'ଣ, ଅପକାରିତା କ'ଣ, ହେଲମେଟ୍ ନ ପିନ୍ଧିଲେ କ'ଣ ହେବ, ପିନ୍ଧିଲେ କ'ଣ ହେବ, ଏବଂ ତା ସହିତ ଫାଇନ୍ ବି କରୁଛୁ।